ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog. ସକାଳୁ ଆଜି ଆମେ ବାହାରି ଯାଇଥିଲୁ ଗାଁକୁ ଯିବା ପାଇଁ। ପ୍ରଥମେ ମୁଁ ଟିକେ ଚା ପିଇ ଦେଇଥିଲି, ତାପରେ ଫ୍ରେଶ୍ ହେଇକି ବାହାରି ଯାଇଥିଲି। ଏଠି ମୁଁ ମୋ ମେକଅପ୍ ଦେଖାଉଛି ଆପଣଙ୍କୁ। ମୋ ମେକଅପ୍ଟି କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ବାପାଙ୍କ ପାଇଁ ଆମେ ୱେଟ୍ କରୁଛୁ, ବାପା ଆସିଲେ ଆମେ ଯିବୁ। ଦେନ୍ ପାହାଳରେ ରହିଥିଲୁ ଘର ପାଇଁ ଟିକେ ମିଠା ନେବା ପାଇଁ। ତାପରେ ମୁଁ ମିଠା ଟିକେ ଟେଷ୍ଟ କରିଥିଲି, କେମିତି କ'ଣ ଲାଗୁଛି। ତାପରେ ବାହାରର ଭ୍ୟୁକୁ ଆମେ ଏନ୍ଜୟ କରି କରି ଯାଇଥିଲୁ। ବାଟରେ ଛତିଆ ପାଖରେ ଟିକେ ବ୍ରେକଫାଷ୍ଟ କରିଥିଲୁ। ଯେହେତୁ ମୁଁ ସକାଳେ କିଛି ଆଜି ଖାଇନଥିଲି, ତ ବରା ଆଉ ପୁରୀ ଟିକେ ଖାଇ ଦେଇଥିଲୁ। ଫାଇନାଲି ଆମେମାନେ ଆମ ଗାଁରେ ଯାଇକି ପହଞ୍ଚି ଯାଇଥିଲୁ। ଗାଡ଼ିରୁ ଓହ୍ଲେଇ ସାରିଲା ପରେ ମୁଁ ମାଛ ନେଇଯାଇଥିଲି, କାହିଁକିନା ମାଛ ଆମର ଆଜି ରୋଷେଇ ହେଇଥାନ୍ତା। ଆଗରେ ମମି, ଗୁଡୁ, ବଡ଼ ବୋଉ ଯାଉଛନ୍ତି, ମୁଁ ମାଛକୁ ନେଇ ନେଇ ଯାଉଛି। ଫାଇନାଲି ଘରେ ପହଞ୍ଚି ଯାଇଥିଲି। ଟିକେ ମିଠା ନେଇକି ସମସ୍ତଙ୍କ ଘରେ ଦେଇ ଦେଇଥିଲି। ତାପରେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ମମି ରୋଷେଇ ଘରେ ରୋଷେଇ କରୁଥିଲେ ମାଛ। ତାପରେ ମୋର କୁନି ଭଉଣୀଟେ ଆସିଯାଇଥିଲା, ତା ସହିତ ଟିକେ ମଜାମସ୍ତି କରିଦେଲି। ତାପରେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ରୋଷେଇ କ'ଣ କ'ଣ ହେଇଛି ଦେଖିବା ପାଇଁ। ମାଛ ଏଇଠି ଭଜା ହେଇସାରିଲାଣି। ତାପରେ ଆଉ ଗୋଟେ ତରକାରୀ ହେଉଛି, ଭାତ ହେଇସାରିଥିଲା। ତାପରେ ରୋଷେଇ ସରିଯାଇଥିଲା। ମାଆକୁ ପ୍ରଥମେ ଖାଇବାକୁ ଦିଆଯାଇଥିଲା। ଇଏ ହେଉଛି ମୋ ଜେଜେମା, ଯିଏକି ଏବେ ଖାଉଛି। ତାକୁ ମୁଁ କହୁଥିଲି ଯେ ତୋର ଭିଡ଼ିଓ ବନୁଛି, ସେ ହସୁଥିଲା। ତାପରେ ଏଠି ବାପା, ଦେଇ, ବଡ଼ ବାପା ସମସ୍ତେ ଖାଉଛନ୍ତି। ତାପରେ ଖାଇସାରିଲା ପରେ ଟିକେ କୁକୁରକୁ ଖାଇବାକୁ ଦିଆଯାଇଥିଲା, ଯେହେତୁ ଆମର ସବୁ ଛୋଟ ଛୋଟ କୁକୁର ରଖା ହେଇଥିଲା। ତାପରେ ମୁଁ ବାହାରେ ଯାଇକି ବୁଲିଥିଲି, କ'ଣ କେମିତି ଘର ଟିକେ ଦେଖିଦେଇଥିଲି। ତାପରେ ଯାଇକି ଟିକେ ଶୋଇ ପଡ଼ିଥିଲି ଘରେ, କାହିଁକିନା ମୁଁ ପୁରା ଫାଇନାଲି ଥକି ଯାଇଥିଲି ବହୁତ ହି ସାରା। ତାପରେ ଆମେ ବାପା ଆଉ ମମି ସମସ୍ତେ ଖାଇସାରିଲା ପରେ ଆମେ ବାହାରିଥାନ୍ତୁ ଭୁବନେଶ୍ୱର। ଏଠି ମୋ ଦେଇ ଖାଇବାକୁ ଦେଉଛି କୁକୁରମାନଙ୍କୁ, ମାଙ୍କଡ଼ ଆସିକି ଛଡ଼େଇ ନେଉଥିଲା। ଏଠି ମାଆର ମୋର ଟିକେ ସିକ୍ରେଟ୍ ଟକ୍ସ କରୁଛୁ। ମା' ଗାଁ ବିଷୟରେ କହୁଛି, କାହାର କେମିତି କ'ଣ, ମୋତେ ସବୁ ସିକ୍ରେଟ୍ କଥା କହୁଥିଲା। ଏଠି ମା' ଚୁନୁ ଆଉ ଦେଇ ସହିତ କଥା ହେଉଛି ଭିଡ଼ିଓ କଲ୍ରେ। ଫାଇନାଲି ଆମେ ଘର ପାଇଁ ବାହାରି ଯାଇଥିଲୁ। ଦେଖନ୍ତୁ, ଯାଜପୁର କେତେ ସୁନ୍ଦର ହେଇଯାଇଛି ଏବେ। ତାପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଛତିଆ ପାଖରେ। ରିଟର୍ନ କଲାବେଳେ ଯେହେତୁ ଆମକୁ କାକେରା ନେଇକି ଯିବାର ଅଛି, ତ କାକେରା ପାଇଁ ବାପା ଯାଇଥିଲେ ଦୋକାନକୁ। ମୁଁ ଟିକେ ଚିପ୍ସ ଆଣିକି ଖାଇ ଦେଇଥିଲି। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଥିଲି ମୁଁ। Tata, bye bye.